Hello everyone, welcome and welcome back to my mini vlog. ଆକାଶରେ କଳାହାଣ୍ଡିଆ ମେଘ ପୁରା ଘୋଟିକି ଅଛି। ଲାଗୁଛି ଯେମିତି ଏବେ ଆଉ ବର୍ଷିଯିବ କି। ଦେଖିଲି ଗଛରେ ପେଡ଼ା ହୋଇଥିଲା। ତାକୁ ତୋଳି ଆଣି ସାଥେ ସାଥେ ଖାଇବାକୁ ଲାଗି ପଡ଼ିଲି। ପେଡ଼ା ଖାଇଲା ବେଳେ ହଠାତ୍ ଗୋଟିଏ ଜିନିଷ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ନାଇଁ ମ, ସେମିତି କିଛି ଭୟଙ୍କର ଜିନିଷ ନୁହଁ। ଆମ ଘରର ଛାତ ଉପରେ ଗୋଟେ ଧଳା ରଙ୍ଗର ପାରାଟିଏ ବସିଥିଲା। ତାକୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଲାଗୁଥିଲା ସତେ ଯେମିତି ମା ଲକ୍ଷ୍ମୀ ନିଜେ ହିଁ ଆସି ବସିଛନ୍ତି। ଇଚ୍ଛା ହେଉଥିଲା ତାକୁ ଟିକେ ଧରିବାକୁ। ଇଚ୍ଛା ଥିଲେ କ'ଣ ହେବ, ସେ କ'ଣ ମୋତେ ଧରା ଦେବ? ଆଉ ଅଧା ଥିବା ପେଡ଼ାକୁ ମୁଁ ଏତେ ଜୋରସେ ଚୋବେଇ ଦେଲି ଯେ ମୋତେ ତ ଲାଗିଲା ମୋ ଦାନ୍ତଟି ବୋଧେ ଭାଙ୍ଗିଗଲା। ନାଇଁ ମ, ସତରେ ମୋ ଦାନ୍ତ ଭାଙ୍ଗିନି। ଭାଙ୍ଗି ଯାଇଥିଲେ ସମସ୍ତେ ମୋତେ ଫେଙ୍ଗୁଳି କହିଥାନ୍ତେ। ଆରେ ଆରେ, ଏବେ ଜଷ୍ଟ ଟିକେ ହେଲା ମୁଁ କହୁଥିଲି କଳାହାଣ୍ଡିଆ ମେଘ ଉଠେଇଛି, କିନ୍ତୁ ଏ କ'ଣ ହେଲା ରେ? ଅନ୍ଧାର କରି ଆସି ସାଙ୍ଗେ ସାଙ୍ଗେ ବର୍ଷିଗଲା। ଏ ବର୍ଷା, ରହିଯା ରେ, ରହିଯା, ମୁଁ ଭିଜିଗଲି ରେ। ଓଦା ହୋଇ ରୁମ୍କୁ ପଶି ଆସିଲା ପରେ ମୋର ଆଖି ପଡ଼ିଲା ଡ୍ରେସିଂ ଟେବୁଲ୍ ଉପରକୁ। ଡ୍ରେସିଂ ଟେବୁଲ୍ ଉପରେ ଏଇ ମେହେନ୍ଦୀକୁ ଦେଖି ମୁଁ ପୁରା ଖୁସି ହୋଇଗଲି। ମେହେନ୍ଦୀକୁ ମୁଁ ହାତରେ ଉଠାଇ ଆଣିଲି। ଭାବିଲି ହାତଟି ଫାଙ୍କା ଥିଲା, ଏ ସୁନ୍ଦର ହାତରେ ଟିକେ ମେହେନ୍ଦୀ ଆଙ୍କି ଦେବାକୁ ଇଚ୍ଛା ହେଲା। ତ ସଙ୍ଗେ ସଙ୍ଗେ ମୁଁ ମେହେନ୍ଦୀ କରିବା ଆରମ୍ଭ କଲି। ଜାଣିଛନ୍ତି ସାଙ୍ଗମାନେ, ଭଗବାନ ନା ମୋତେ ସବୁ ଗୁଣରୁ ଟିକେ ଟିକେ ଦେଇଛନ୍ତି। ମୋତେ ନା ବହୁତ ସୁନ୍ଦର ମେହେନ୍ଦୀ କରିବା ଜଣା। ମେହେନ୍ଦୀ କରିବା ସମୟରେ ମୋ ମନକୁ ଗୋଟେ କଥା ଆସିଲା। ସତରେ କ'ଣ କାଲି ଅଗଷ୍ଟ 15 ଥିଲା? ମାନେ ସ୍ୱାଧୀନତା ଦିବସ କ'ଣ ଗତକାଲି ଥିଲା? କାଇଁ, ମୋତେ ତ ଲାଗିଲାନି କାଲି ସ୍ୱାଧୀନତା ଦିବସ ଥିଲା ବୋଲି। କେମିତି ବି ଲାଗିବ ଆଜ୍ଞା? ଆମ ଦେଶ ସ୍ୱାଧୀନ ହେବାର 80 ବର୍ଷ ହୋଇଗଲାଣି, ହେଲେ ଆଜି ଯାଏଁ ଆମେ ନାରୀ ଜାତିକୁ ସୁରକ୍ଷା ଦେଇପାରିଲୁ ନାହିଁ। ଏବେ ବି ନାରୀମାନେ ଶାନ୍ତିରେ ମୁଣ୍ଡ ଟେକି ରାସ୍ତାରେ ଚାଲିପାରୁନାହାନ୍ତି। ରାକ୍ଷସମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ନିରୀହ ନାରୀମାନଙ୍କ ସହ ଦୁଷ୍କର୍ମ କରି ସେମାନଙ୍କ ଜୀବନ ନଷ୍ଟ କରି ଦିଆଯାଉଛି। ଆଜି ବି ନାରୀମାନେ ରାତିରେ ଏକା ରାସ୍ତାରେ ଚାଲିବାକୁ ଡରୁଛନ୍ତି। କ'ଣ ପାଇଁ ନାରୀକୁ ସବୁବେଳେ ପ୍ରଶ୍ନବାଚୀରେ ରଖି ଦିଆଯାଉଛି? ତାର ପୋଷାକ, ସ୍ୱପ୍ନ, ସ୍ୱାଧୀନତା ସବୁକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଦେଶ ସ୍ୱାଧୀନ ହେଲା କେମିତି? ଯଦି ଆପଣମାନେ ସତରେ ଚାହୁଁଛନ୍ତି ଆମ ଦେଶ ସ୍ୱାଧୀନ ହେଉ, ତାହେଲେ ପ୍ରଥମେ ନାରୀ ଜାତିକୁ ସୁରକ୍ଷା ଦିଅନ୍ତୁ। କାରଣ ସେ ବି କାହାର ମାଆର ଝିଅ, କାହାର ଭାଇର ଭଉଣୀ। ପ୍ରତ୍ୟେକ ଝିଅ ଆମର ନିଜର। ତାଙ୍କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ତେବେ ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ନାରୀକୁ ସମ୍ମାନ ଦେବା ଶିଖନ୍ତୁ ଏବଂ ତାଙ୍କର ସୁରକ୍ଷା ନିହାତି ଦିଅନ୍ତୁ। କ'ଣ ସାଙ୍ଗମାନେ, ଠିକ୍ କହିଲି ତ? ଆପଣମାନଙ୍କ ସହ କଥା ହଉ ହଉ ଏଠି ମୋ ମେହେନ୍ଦୀ ଖୁବ୍ ସୁନ୍ଦର ସେ କମ୍ପ୍ଲିଟ୍ ହୋଇଗଲା। ବହୁତ ସୁନ୍ଦର ସେ ମୁଁ ମୋ ହାତରେ ମେହେନ୍ଦୀ କରିଦେଇଛି। ମୋତେ କେବଳ ମୋ ହାତରେ ମେହେନ୍ଦୀ କରିବାକୁ ନୁହଁ, ସମସ୍ତଙ୍କ ହାତରେ ମେହେନ୍ଦୀ ଲଗାଇବାକୁ ବହୁତ ଭଲ ଲାଗେ। ମେହେନ୍ଦୀରେ ମୋ ହାତଟି ବହୁତ ସୁନ୍ଦର ଦିଶୁଛି। ଆଶା କରୁଛି ମୋ ମେହେନ୍ଦୀର ଡିଜାଇନ୍ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଜି